ଜୟ ସୀତାରାମ। ଆଜି ହେଲା ଶୁକ୍ରବାର। ଆମ ଦିଦି ଖୁସିରେ ଦେଇଥିଲେ ଭୋଜି ମଟନର। ଭୋଜି କଥା ଶୁଣି ମୁଁ ଆଉ ରହିପାରିଲିନି। ଚଟାପଟ ବାହାରି ଅଫିସରେ ପହଞ୍ଚିଲି। ଏଇ ଷ୍ଟାଫ୍ ଜଣକ ଆମର ଭାରି ପାରିବାର, ହେଲେ ରୋଷେଇବାସରେ କେବେ ବି ମନ ନୁହଁ ତାଙ୍କର। ସାଲଡ଼ ଦାୟିତ୍ୱ ତାଙ୍କରି ହାତରେ। ଦେଖୁନାହାନ୍ତି, ପିଆଜ ସବୁ ଗଦେଇଛନ୍ତି କେମିତି ତଳେ। ରାଗିଚ କହିବାରୁ ଉଠି ପଳଉଛନ୍ତି। ଏବେ ଦେଖନ୍ତୁ, ଆଉ ଜଣକୁ କାଟିବା ପାଇଁ ଆଣିକି ବସେଇଛନ୍ତି। ସେପଟେ ଝୋଳର ବାସ୍ନା ଆମର ପ୍ରବଳ। ଭାଇ ଆମର ଥରକୁ ଥର ଢାଙ୍କୁଣୀ କାଢ଼ି ଦେଖୁଛନ୍ତି, ଝୋଳ ହବାର କି ନ ହବାର। ତେଲ ଏବେ ତାତିଗଲାଣି କଡ଼େଇରେ। ଚାଲ, ପାମ୍ପଡ଼କୁ ଛାଣିଦେଇ ପୂରେଇ ଦେବା ଗୋଟେ ଜାଗାରେ। ମଝିରେ ମଝିରେ ଚୁଲି ଆମର ଜଳୁନି। ଦେଖୁନାହାନ୍ତି, ଭାଇ ଆମର କେତେ କଷ୍ଟ କଲେଣି। ଆରେ ଆରେ ଆରେ, ଦେଖ ଏ ଭାଇଙ୍କି, ଉଡ଼ିଯିବ କାଳେ ଖଲି, ଥୋଇ ଦେଇଛନ୍ତି ମୋବାଇଲ। ଖଲିରେ ଏବେ ଆସିଗଲା ଭୋଜି। କହିଲି, ଟିକେ ଭିଡ଼ିଓ କରିଦେବ? ଜଣେ ହେଇଗଲେ ରାଜି। ଦିଦି କହିଲେ, ଭୋଜି କେମିତି ହେଇଛି? ମୁଁ କହିଲି, ଦିଦି, ଭୋଜି ହେଇଛି ପୁରା ଟେଷ୍ଟି ଟେଷ୍ଟି। ଯଦି କରିବ ଆଉ ଥରେ, ଡାକିବ ଟିକେ ମୋତେ ଫୋନରେ। ସବୁ ଭୋଜିକି ଖାଇଦେଲୁ, ହେଲେ ପାମ୍ପଡ଼ ଜମା ଆଗ ଦେଇନଥିଲେ। ପରେ ଦବାରୁ ଦେଖେଇଦେଲୁ। ସାଙ୍ଗମାନେ ମିଳିମିଶି ଖାଇଲେ ସବୁବେଳେ ସ୍ନେହ ଆଉ ସମ୍ପର୍କ ବଢ଼େ। ଭୋଜି ହେଇଗଲା ଏବେ ଆମର ଶେଷ। ଖଲି ଫୋପାଡ଼ି ଦେବା। ସବୁ ବେଗି ବେଗି ଆସ। ଦେଖିଲ ସାଙ୍ଗମାନେ ଆମ ଅଫିସ୍ ଭୋଜି? ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଲେଖିବ ବି ଆଜି। Thank you ସାଙ୍ଗମାନେ। Please subscribe.